ଏଇଟା 3 ବର୍ଷ ହେଲା କରୁଛୁ। ଆମେ କୋଭିଡ ଟାଇମରେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲୁ। ମୁଁ ପ୍ରତ୍ୟେକ ବର୍ଷ ପୁରୀ ଯାଏ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ସେତେବେଳେ ମୋର ଗୋଟେ ପରିକଳ୍ପନା ହେଇଥିଲା, ଯଦି ମୁଁ ଶ୍ରୀକ୍ଷେତ୍ର ଯାଇପାରୁନି ମୋ ଘରକୁ ତ ଶ୍ରୀକ୍ଷେତ୍ର ଆସିପାରିବ। ସେଥିପାଇଁ ଗୋଟେ ପରିକଳ୍ପନା ଥିଲା, ଗୋଟେ ସ୍ୱପ୍ନ ଥିଲା, ମୁଁ ଭାବୁଛି ଆଜି ସାକାର ହେଇଛି। ଆଉ ସମସ୍ତେ କୃଷ୍ଣ ଭାବାନାମୃତରେ ଏଠି ମଜି ଯାଇଛନ୍ତି, ଖୁବ୍ ଆନନ୍ଦ ନେଉଛନ୍ତି। ବଳଭଦ୍ରଙ୍କ ରଥରେ 14 ଗୋଟି ଚକ ରହିଛି, ଯାହା 14 ଭୁବନର ପ୍ରତୀକ। ନନ୍ଦିଘୋଷରେ 16 ଗୋଟି ଚକ ରହିଛି, ଯାହା 16 କଳାର ପ୍ରତୀକ। ଓ ଦର୍ପଦଳନ ରଥରେ 12ଟି ଚକ, ଯାହା 12ଟି ରାଶିର ପ୍ରତୀକ। ଆଉ ଆମେ କାଠର ବ୍ୟବହାର କରୁଛୁ, ପ୍ଲାଏର ବ୍ୟବହାର କରୁଛୁ। ଆଗ ଅପେକ୍ଷା ଆମେ ଆହୁରି ତାକୁ ଧୀରେ ଧୀରେ ଆହୁରି ଭଲ କରିବାର ଚେଷ୍ଟା କରୁଛୁ। ରଥ 3 ବର୍ଷ ହେଲା ଗଢା ହଉଛି, କିନ୍ତୁ ମୋର ପୁଅ ରଥ କଲାଣି KG 1 ରୁ। ଯେତେବେଳେ ସେ KG 1 ପଢୁଥିଲା ସେତେ ଦିନ ସେ ରଥ କଲାଣି, କିନ୍ତୁ ରଥ ନଥିଲା। 3ଟା ଟୁଲରେ ଠାକୁରଙ୍କୁ ବସେଇ ଯେମିତି ସବୁ କନ୍ୟାପଟି ହଂସପଟି ସବୁ ଲାଗିଛି, ସବୁ ଲଗେଇ ଘୋଡ଼ା ଲଗେଇ ସାରଥି ଲଗେଇ ସେ ଚିତ୍ର ଆଙ୍କିକି ଚିପକେଇକି ଦୌଡ଼ି ଲଗେଇ ଟାଣୁଥିଲା। ରୀତିନୀତି ସବୁ ସମାନ ହଉଥିଲା, କିନ୍ତୁ ରଥ ନଥିଲା। 3 ବର୍ଷ ତଳେ ସିଏ ଚିନ୍ତା କଲା ମୁଁ ରଥ କରିବି, ଲୁଚେଇ ଲୁଚେଇ ଗଢୁଥିଲା ରଥ। ଆମେ ଜାଣିଲୁ, ବାପା ମା ଜାଣିକି, ତାପରେ ତୁ କାହିଁକି ଏକା କରିବୁ, ମିଶିକି କରିବା। ଆମେ ମିଶିକି କଲୁ, ତାକୁ ସହଯୋଗ କଲୁ। ଯେତେବେଳେ ସିଏ ଏତେ ବଡ କାମଟେ ଏକଲା କରିବାକୁ ଭାବୁଛି, ତ ଆମେ ସାହାଯ୍ୟ କରିବାକୁ ଠିକ ମନେ କଲୁ, କଲୁ ଆଉ। ଆମେ ବି ଭାବିଲୁ ଆମର ବି ଧର୍ମ ପୁଣ୍ୟ ଟିକେ ହଉ। ଆମେ